नमस्कार, उत्कल प्रदेश को स्वागत करछि मु शुभश्री। प्रथमे हेडलाइंस, भुवनेश्वर रो सत्यनगर रु कटक पुरी रोड को संयोग करथवा फ्लाई ओवर ब्रिज मदर टेरेसा नामरे नामित रास्ता रो ना रखा गला संथ मदर टेरेसा मार्ग। काश्मीर रो मोस्ट वांटेड आतंकी सलाउद्दीन को शपथ, शपथ रे कहिले काश्मीर विवाद रे कोनोसी प्रकार समाधान होई परिबो नाही। विजु कन्यारत्न योजनार शुभारंभ, अनुगुल समेत गंजाम और ढेंकानाल रे एही योजना कार्यकारी। राति पाइले गणेश पूजा, ग्राम ठारु आरंभ करी सहर पर्यंत सबुटि होई उठिछि चल चंचल। वर्तमान संपूर्ण खबर, पंचायत निर्वाचन पाई रविवार तीनि प्रमुख राजनीतिक दल पक्षरु राजनीतिक कसरत आरंभ होईछि। बीजेडी सुप्रीमो तथा मुख्यमंत्री नवीन पटनायक आजिटु सांगठनिक जिल्ला रे पर्यवेक्षक और नेता को डाकी गुरु मंत्र प्रदान करछन्ते। आसंता पंचायत निर्वाचन पाई राज्यर तीन प्रमुख राजनैतिक दल पक्षर राजनैतिक कसरत आरंभ होईछि। बीजेडी सुप्रीमो तथा मुख्यमंत्री नवीन पटनायक सांगठनिक जिलार पर्यवेक्षक और नेता को डाकी गुरुमंत्र प्रदान करछन्ते। निर्वाचन रणनीति प्रस्तुत पाई सांगठनिक जिला रे मुख्यमंत्री बैठक करछन्ते। पर्यवेक्षक विधायक सांसद और अन्य नेता को नहीं दल जिला अनुसार ब्लू प्रिंट प्रस्तुत कर। 2017 फेब्रुआरी रे पंचायत निर्वाचन होईपारे, तेणु हाथ में समय कम थिबारु एबेठारु जोरदार प्रस्तुति आरंभ कर देछन्ति तीन प्रमुख राजनैतिक दल। बीजेपी राज्यर समस्त वार्ड्रु आरंभ कर जिला परिषद रे प्रार्थी हेबे बोली निर्वाचन परिचालना समिति बैठक में घोषणा करछि। कांग्रेस भी टैक्स फोर्स कमिटी गठन कर वरिष्ठ नेता को दायित्व देबाकु रणनीति प्रस्तुत करछि। ब्यूरो रिपोर्ट, मेट्रो टीवी ब्यूरो। भुवनेश्वर रो सत्यनगर रु कटक पुरी रोड को संयोग करथुबा फ्लाई ओवर रास्ता को मदर टेरेसा नामरे नामित करा जाइछि। ए रास्तार ना रखा जाइछि संथ मदर टेरेसा मार्ग। मुख्यमंत्री नवीन पटनायक ए रास्ता को मदर टेरेसा को उद्देश्य रे समर्पित करछन्ति। भुवनेश्वर सत्यनगर रु कटक पुरी रोड को संयोग करथुबा फ्लाई ओवर रास्ता को मदर टेरेसा को नामरे नामित करा जाइछि। एहि रास्तार ना रखा जाइछि संथ मदर टेरेसा मार्ग। आज मुख्यमंत्री नवीन पटनायक ए रास्ता को मदर टेरेसा उद्देश्य रे समर्पित करछन्ति। ओडिशा कैथोलिक विश्व परिषद पक्षरु करा जाइथिबा अनुरोध क्रमे सत्यनगर रु कटक पुरी रोड को संयोग करथुबा फ्लाई ओवर रास्ता को मदर टेरेसा नामरे नामित करबाकु भुवनेश्वर महानगर निगम कर्तृपक्ष निष्पत्ति नेथिले। मदर टेरेसा 1974 रे भुवनेश्वर आसथिले ओ तत्कालीन मुख्यमंत्री नंदिनी शतपथी और राज्यपाल अकबर अली खां को भेटिथिले। तापरे से एकाधिक थर ओडिशा आसथिले। ब्यूरो रिपोर्ट, मेट्रो टीवी ब्यूरो। सरकार कन्या मानकर विकास निमन्ते विजु कन्या रत्न योजना शुभारंभ करछन्ति। अनुगुल समेत ढेंकानाल और गंजाम रे एही योजना कार्यकारी होईछि। एने अनुगुल रे एक जिला स्तरीय कार्यक्रम अनुष्ठित होईथिला। सरकार कन्या मानकर विकास निमन्ते विजु कन्या रत्न योजना नामरे एक नूतन योजना प्रस्तुत करछन्ति। एने अनुगुल समेत ढेंकानाल और गंजाम जिले आगामी 3 वर्ष कार्यकारी करछन्ति। शनिवार पूर्वानरे एही योजनार मुख्यमंत्री वीडियो कॉन्फ्रेंस माध्यम रे शुभारंभ करथिले। अनुगुल जिला स्तरीय कार्यक्रम रे पालो लहड़ा विधायक तथा जिला योजना कमिटी अध्यक्ष महेश साहू मुख्य अतिथि भाव जोगदे झील जन्म होगाक नहीं लोकमान मध्य कन्या भ्रूण हत्या को विरोध करने उपर गुरुत्वारोप करते झथे सम्मान देवा आह्वान करते। कार्यक्रम अनुगुल जिलापाल अनिल कुमार सामल अध्यक्षता करी वीडियो कॉन्फ्रेंस माध्यम मुख्यमंत्री को अवगत करते। अनुगुल रु जगन्नाथ अग्रवाल को रिपोर्ट, मेट्रो टीवी ब्यूरो। राति पाहिले गणेश पूजा, एथिपाई सहर ठारु ग्राम पर्यंत सबुटी बाजिलानी पूजा बिगुल। एही पूजा पाई तालचेर सहर रे 60 रु ऊर्ध पूजा मंडप सज्जित होईछि। तेबे एने आईन श्रृंखला को दृष्टि रे रखी प्रशासन पक्षरु दृढ़ पदक्षेप ग्रहण करा जाइछि।
ରାତି ପାହିଲେ ଗଣେଶ ପୂଜା, ଏଥିପାଇଁ ସହର ଠାରୁ ଗ୍ରାମ ପର୍ଯ୍ୟନ୍ତ ସବୁଠି ହୋଇ ଉଠିଛି ଚଳଚଞ୍ଚଳ। ଏନେଇ ସଜେଇ ହେଲାଣି ତାଲଚେର ସହର। ରାଜ୍ୟରେ ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ତାଲଚେରରେ ଚଳିତ ବର୍ଷ 60ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ହେବ ଗଜାନନଙ୍କ ଆବାହନ। ହାଟତୋଟା, ଶରମା ଛକ, ବଡ଼ଦାଣ୍ଡ ସାହି, ବଡ଼ ବଜାର ଆଦି 60ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ପ୍ରସ୍ତୁତ ହେଲେଣି ସିଦ୍ଧିଦାତାଙ୍କ ଆଗମନକୁ ନେଇ। ଏହାସହ କାରିଗର ପୂଜା କମିଟିର ସଦସ୍ୟ ତଥା ଅଞ୍ଚଳର ଜନସାଧାରଣ ପୂଜାକୁ ନେଇ ଦେଖାଇଲେଣି ବେଶ ଉତ୍ସୁକତା। 5 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା 8 ତାରିଖରେ ଶେଷ ହେବ। ଏନେଇ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ତାଲଚେରରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର। ବ୍ରେକ୍ ପରେ ସ୍ୱାଗତ। କାଶ୍ମୀରରେ ଦେଖାଦେଇଥିବା ହିଂସା ପରିସ୍ଥିତିରେ ସୁଧାର ଆଣିବା ଲାଗି ଏକ ସର୍ବଦଳୀୟ କମିଟି ଆଜି ଜାମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି। ଏହି ଟିମ୍ ଆଜି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ଭେଟିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ କାଶ୍ମୀର ଗସ୍ତରେ ଯାଇଛନ୍ତି। ଏଥିରେ 20ଟି ଦଳର 30 ଜଣ ପ୍ରତିନିଧି ରହିଥିବା ଜଣାପଡ଼ିଛି। କାଶ୍ମୀରରେ ଦେଖାଦେଇଥିବା ହିଂସା ପରିସ୍ଥିତିରେ ସୁଧାର ଆଣିବା ଲାଗି ଏକ ସର୍ବଦଳୀୟ କମିଟି ଆଜି ଜାମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି। 2 ଦିନିଆ ଗସ୍ତରେ ଯାଇଥିବା ଏହି ଟିମ୍ ଆଜି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ଭେଟିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ କାଶ୍ମୀର ଗସ୍ତରେ ଯାଇଛନ୍ତି। ଏଥିରେ 20ଟି ଦଳର 30 ଜଣ ପ୍ରତିନିଧି ରହିଛନ୍ତି। ଏହି ଟିମ୍ ଶ୍ରୀନଗରରେ ପହଞ୍ଚିବା ପରେ ମେହବୁବାଙ୍କୁ ଭେଟିଥିଲେ। ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା ହୋଇଥିଲା। ଏହା ସହିତ କାଶ୍ମୀର ସ୍ଥିତି ସମ୍ପର୍କରେ ଟିମ୍ ମେହବୁବାଙ୍କ ସହିତ ଆଲୋଚନା କରିଛି। ଏହା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ମଧ୍ୟ ଏହି 30 ଜଣିଆ ଟିମ୍ ସାକ୍ଷାତ କରିବା ଜଣାପଡ଼ିଛି। ଏନେଇ ରାଜନାଥ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଛନ୍ତି, କାଶ୍ମୀରରେ ଦେଖାଦେଇଥିବା ହିଂସା ପରିସ୍ଥିତିକୁ ନେଇ ଏବେ ସାରା ଦେଶ ଚିନ୍ତିତ। ଶାନ୍ତି ଫେରାଇ ଆଣିବାକୁ ସମସ୍ତେ ଉଦ୍ୟମ କରୁଛନ୍ତି। ଆଶା କରାଯାଉଛି ଏହି ଗସ୍ତ ନିଶ୍ଚିତ ଭାବେ ଫଳପ୍ରଦ ହେବ, କାଶ୍ମୀରରେ ଶାନ୍ତି ଫେରି ଆସିବ ବୋଲି ଆଶା ରହିଛି। CPIM ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ କହିଛନ୍ତି, କିଛିଦିନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଥିଲା, ଏହି ସମୟରେ କିଛି ନିଷ୍କର୍ଷ ବାହାରି ପାରିନଥିଲା। ତେବେ ଏଥର କିଛି ଅଲଗା ଉଦ୍ଦେଶ୍ୟ ନେଇ ସର୍ବଦଳୀୟ ଟିମ୍ ଜାମ୍ମୁ କାଶ୍ମୀରରେ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଦିଲ୍ଲୀର ପୂର୍ବତନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଆପ୍ରୁ ବହିଷ୍କୃତ ହୋଇଥିବା ସନ୍ଦୀପ କୁମାରଙ୍କୁ ପୋଲିସ ଗିରଫ କରିଛି। ଗିରଫ ପରେ ତାଙ୍କୁ ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ ଜେରା କରାଯାଇଛି। ତେବେ ଏହି ସମୟରେ ସନ୍ଦୀପ ନିଜର ଦୋଷ ସ୍ୱୀକାର କରିନଥିବା ଜଣାପଡ଼ିଛି। ଦିଲ୍ଲୀର ପୂର୍ବତନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଆପ୍ରୁ ବହିଷ୍କୃତ ହୋଇଥିବା ସନ୍ଦୀପ କୁମାରଙ୍କୁ ଅଶ୍ଳୀଳ ଭିଡ଼ିଓ ମାମଲାରେ ଗତକାଲି ଗିରଫ କରିଛି ପୋଲିସ। ଗିରଫ ପରେ ତାଙ୍କୁ ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ ଜେରା କରାଯାଇଛି। ତେବେ ଏହି ସମୟରେ ସନ୍ଦୀପ ନିଜ ଦୋଷ ସ୍ୱୀକାର କରିନଥିବା ଜଣାପଡ଼ିଛି। ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଅଶ୍ଳୀଳ ଭିଡ଼ିଓରେ ଦେଖାଯାଉଥିବା ମହିଳା ଗତକାଲି ସାମ୍ନାକୁ ଆସିବା ପରେ ପୋଲିସ ସନ୍ଦୀପ କୁମାରଙ୍କୁ ଗିରଫ କରିଛି। ତେବେ ଏନେଇ ସନ୍ଦୀପ କୁମାର ସଫେଇ ଦେଇ କହିଛନ୍ତି ଯେ, ମୁଁ କୌଣସି ଅପରାଧ କରିନି, ମୋ ବିରୋଧରେ ବିରୋଧୀ ଦଳର ଏହା ଏକ ଚାଲ, ମୋତେ ଜାଣିଶୁଣି ଅପମାନିତ କରାଯାଉଛି, ରାଜନୈତିକ ଦଳଗୁଡ଼ିକ ମୋ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ତେଣୁ ଏହି ଭିଡ଼ିଓର ଫରେନ୍ସିକ୍ ଟେଷ୍ଟ କରିବାକୁ ସନ୍ଦୀପ କୁମାର ଦାବି କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଏବେ ଦିଲ୍ଲୀରେ ହଇଚଇ ସୃଷ୍ଟି ହୋଇଛି। ବିରୋଧୀ ଦଳଗୁଡ଼ିକ ସନ୍ଦୀପଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହାକୁ ନେଇ ଏବେ ଦିଲ୍ଲୀର ରାଜନୈତିକ ପାଣିପାଗ ଗରମ ହୋଇଛି।
ସୂଚନାଯୋଗ୍ୟ, ସନ୍ଦୀପ ଜଣେ ମହିଳାଙ୍କ ସହିତ ଯୌନ ଉତ୍ପୀଡ଼ନରେ ସାମିଲ ଥିବାର ଏକ ଭିଡ଼ିଓ ଫୁଟେଜ୍ ଏକ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଏହାର ଏକ ନକଲ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ପାଖକୁ ପଠାଇଥିଲା ସମ୍ପୃକ୍ତ ଟିଭି ଚ୍ୟାନେଲ। ଏହାକୁ ଦେଖିବା ପରେ କେଜରିୱାଲ ତୁରନ୍ତ ସନ୍ଦୀପଙ୍କୁ ଦଳରୁ ବହିଷ୍କୃତ କରିଥିଲେ। ଗତକାଲି ତାଙ୍କୁ ଦଳର ପ୍ରାଥମିକ ସଦସ୍ୟତାରୁ ନିଲମ୍ବନ କରାଯାଇଛି। ରାତିରେ ସନ୍ଦୀପଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। G20 ଶିଖର ସମ୍ମିଳନୀରେ ଭାଗ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀରେ ଯୋଗ ଦେଇ ବ୍ରିକ୍ସ ଦେଶର ସଦସ୍ୟଙ୍କ ଫଟୋ ଉଠାଇଛନ୍ତି ମୋଦି। ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଶିଖର ହାଙ୍ଗଜୋ ସହରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିକ୍ସ ଦେଶର ସଦସ୍ୟଙ୍କୁ ଭେଟି ସେମାନଙ୍କ ସହ ଫଟୋ ଉଠାଇଥିଲେ ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ମୁଁ ଏହି ବର୍ଷର ଶେଷ ଭାଗରେ ଗୋଆରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ସବୁ ବ୍ରିକ୍ସ ଦେଶକୁ ସ୍ୱାଗତ କରୁଛି। ମୋଦି ଚୀନରେ ପହଞ୍ଚି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଥିଲେ। ବୈଠକରେ ମୋଦି କିର୍ଗିସ୍ତାନରେ ଚୀନ ଦୂତାବାସରେ ହୋଇଥିବା ବିସ୍ଫୋରଣର ତୀବ୍ର ନିନ୍ଦା କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା ସହ ପାକ୍ ଅଧିକୃତ କାଶ୍ମୀରରେ ଚାଇନା ପାକିସ୍ତାନର ଅର୍ଥନୈତିକ ସମ୍ପୃକ୍ତି ମଧ୍ୟ ଆଲୋଚନାରେ ସାମିଲ ଥିଲା। ଆଉ ମଧ୍ୟ ଭାରତ ପୁଣି ଥରେ ଚୀନକୁ ନ୍ୟୁକ୍ଲିୟର ସପ୍ଲାୟର୍ସ ଗ୍ରୁପରେ ଭାରତର ସଦସ୍ୟତାର ପ୍ରସଙ୍ଗ ଉଠାଇଥିଲେ। G20ରେ ନେତାଙ୍କ ବୈଠକରେ ମୋଦି ଓ ସିଙ୍କ ମଧ୍ୟରେ ଏହି ବୈଠକ ବେଷ୍ଟ ଲେକ୍ ଷ୍ଟେଟ୍ ଗେଷ୍ଟ ହାଉସରେ ହୋଇଥିଲା। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଏହି ବୈଠକରେ ବହୁ ବିବାଦପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏହି ପ୍ରସଙ୍ଗରେ ପାକିସ୍ତାନର ଆତଙ୍କୀ ସଂଗଠନକୁ ସଂଯୁକ୍ତ ରାଷ୍ଟ୍ରରେ ସୂଚୀବଦ୍ଧ କରି ଚୀନ ଦ୍ୱାରା ପରମାଣୁ ଆପତ୍ତିକତା ସମୂହରେ ଭାରତର ସଦସ୍ୟତାକୁ ରୋକିବା ପ୍ରସଙ୍ଗ ଉଠିଥିଲା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସଲାହୁଦ୍ଦିନ କାଶ୍ମୀର ବିବାଦରେ କୌଣସି ପ୍ରକାରେ ଶାନ୍ତିପୂର୍ଣ୍ଣ ରାଜନୈତିକ ସମାଧାନ ନ କରିବାକୁ ଶପଥ ନେଇଛନ୍ତି। ସେ କାଶ୍ମୀରରେ ଆହୁରି ଅଧିକ ଆତ୍ମଘାତୀ କରିବାକୁ ମଧ୍ୟ ଧମକ ଦେଇଛନ୍ତି। କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଏବଂ ଘାଟିରେ ହିଂସାତ୍ମକ ଘଟଣାକୁ ଉସ୍କାଉଥିବା ହିଜବୁଲ ମୁଜାହିଦିନର ମୁଖିଆ ସୟଦ ସଲାହୁଦ୍ଦିନ କହିଛି, କାଶ୍ମୀର ବିବାଦର କୌଣସି ପ୍ରକାରରେ ଶାନ୍ତିପୂର୍ଣ୍ଣ ରାଜନୈତିକ ସମାଧାନ ହୋଇପାରିବ ନାହିଁ। ସେ କାଶ୍ମୀରରେ ଆହୁରି ଅଧିକ ଆତ୍ମଘାତୀ ଆକ୍ରମଣ କରିବାକୁ ମଧ୍ୟ ଧମକ ଦେଇଛି। ସଲାହୁଦ୍ଦିନ ଧମକ ଦେଇ କହିଛି ସେ ଘାଟିରେ ଭାରତୀୟ ଫୌଜିକୁ ସମାଧିସ୍ଥ ବନାଇଦେବ। ଏକ ଇଂରାଜୀ ଖବରକାଗଜରେ ଦେଇଥିବା ଇଣ୍ଟରଭ୍ୟୁରେ ସେ କହିଛି ଏହି ଲଢ଼ାଇକୁ କାଶ୍ମୀରର ବାହାରକୁ ନେଇଯିବ। ଏହି ଇଣ୍ଟରଭ୍ୟୁରେ ସେ କହିଛି ବିନା ଆତଙ୍କବାଦ କାର୍ଯ୍ୟକଳାପରେ କାଶ୍ମୀରର କୌଣସି ସମାଧାନ ହେଉନାହିଁ। ସଲାହୁଦ୍ଦିନ ଆହୁରି ମଧ୍ୟ କହିଛି କାଶ୍ମୀରର ନେତାମାନେ ସେଠାକାର ବାସିନ୍ଦା ତଥା ମୁଜାହୁଦ୍ଦିନଙ୍କୁ ଏହା ମାନିବାକୁ ପଡ଼ିବ ଯେ କାଶ୍ମୀର ହିଂସାର କୌଣସି ଔପଚାରିକ ଏବଂ ଶାନ୍ତିପୂର୍ଣ୍ଣ ରାସ୍ତା ବାହାରି ପାରିବ ନାହିଁ। ସେ ଆହୁରି ମଧ୍ୟ ଧମକ ଦେଇ କହିଛି କାଶ୍ମୀରରେ ଇଚ୍ଛାପୂର୍ଣ୍ଣ ଶସ୍ତ୍ର ଛାଡ଼ିବା ସହ ଆଉ କୌଣସି ବିକଳ୍ପ ନାହିଁ। ହିଜବୁଲର ଏହି ଆତଙ୍କବାଦୀ ବୟାନ ଏହି ସମୟରେ ଆସିଛି ଯେତେବେଳେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ କାଶ୍ମୀରକୁ ଯାଇଛନ୍ତି। ସଲାହୁଦ୍ଦିନ ଧମକ ଦେଇ କହିଛି ଏହି ଲଢ଼ାଇ କେବଳ କାଶ୍ମୀରରେ ହିଁ ସୀମିତ ହୋଇ ରହିବ ନାହିଁ, ତାହା ପୁରା ବିଶ୍ୱକୁ ଜଣାଯିବ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।